ମାଙ୍କର ଏ ଯେଉଁ ଚୈତ୍ର ପର୍ବ ଆଜି ପ୍ରଥମ ପାଳି, ଏଥିରେ ଆମର ପ୍ରାୟ 5 DSP, 18 ଇନ୍ସପେକ୍ଟର, 99 ସବ୍ ଇନ୍ସପେକ୍ଟର, ASI, 10 ପ୍ଲାଟୁନ୍ ଫୋର୍ସ ଏବଂ 239 ହୋମଗାର୍ଡ ମୁତୟନ ହେଇଛନ୍ତି। ଆମର ଏଠି ଟ୍ରାଫିକର 3 ପଏଣ୍ଟ ହେଇଛି। 3 ଜାଗାରେ ବ୍ରହ୍ମପୁର ଆଡ଼ୁ ଯିଏ ଆସୁଛନ୍ତି, ଛତ୍ରପୁରରୁ ଯିଏ ଆସୁଛନ୍ତି ଏବଂ ପୁରସ୍ତମପୁରରୁ ଯିଏ ଆସୁଛନ୍ତି। ଏ 3 ସାଇଡ଼ରୁ ଆସିଲା ବେଳେ ଆମର ପାର୍କିଂ ବ୍ୟବସ୍ଥା ହେଇଛି। ପ୍ରାୟ ହଜାର ହଜାର ଗାଡ଼ି ଆସୁଛି, ତେଣୁ ତାଙ୍କୁ ସୁପରିଚାଳନା କରିବା ପାଇଁ ପାର୍କିଂ ବ୍ୟବସ୍ଥା କରାହେଇଛି। ପିଲାମାନଙ୍କର ମାନସିକ ଥାଉଛି, ଯେଉଁଥିପାଇଁ କି ମୁଣ୍ଡନ ବ୍ୟବସ୍ଥା ଆମେ 5 ଜାଗାରେ କରିଛୁ ଏବଂ ଗାଧୁଆ ତୁଠ ବି 2 ଜାଗାରେ ହେଇଛି। ସେଥିରେ ବି ସେଠି ବି ପୁଲିସ ମୁତୟନ ଅଛନ୍ତି, ଶାନ୍ତି ଶୃଙ୍ଖଳାରେ ମୁଣ୍ଡନ କାର୍ଯ୍ୟ ଏବଂ ଗାଧୁଆ କାର୍ଯ୍ୟ ଶେଷ କରିବାକୁ।